ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ମିନି ବ୍ଲଗ୍କୁ welcome. Show ଆସନ୍ତୁ ଦେଖିବା ଆଜି ସକାଳୁ ସକାଳୁ ମା କେମିତି ବାଡ଼ ଆଉ ଦୁଆରକୁ ଭଲ ଭାବେ କେମିତି ଲିପି ପୋଛା କରିଛନ୍ତି। ସୋ ରଙ୍ଗ ମାଟିରେ ବାଡ଼କୁ ଲିପି ଦେଇଥିଲେ ଆଉ ଏ ଗୋବରରେ ଦୁଆରକୁ ଲିପୁଥିଲେ। ସୋ ଆଜି କ'ଣ ଆସନ୍ତି। ତାପରେ ପୁଣି ଗାଧୋଇ ପାଧୋଇ ବିରି ଚାଉଳକୁ ଦେଖନ୍ତୁ ବାଟିବା ପାଇଁ କେମିତି ପ୍ରସ୍ତୁତି କରିଥିଲେ ଆଉ ଏଥିରେ ମୁଗକୁ ବଟା ସରିଥିଲା। ତାପରେ ସକାଳୁ ସକାଳୁ ମୁଁ ଚୁଲି ପାଖେ ବସି ଟିକେ ମୁଗ ଧୁଆ ଖାଇଥିଲି। ଆଜି ଗୁରୁବାର ଥିଲା ବୋଲି ସକାଳୁ ସକାଳୁ ମୋବାଇଲରେ ପୁରା ଲକ୍ଷ୍ମୀ ପୁରାଣ ଲାଗିଯାଇଥିଲା। ତାପରେ ଦେଖନ୍ତୁ ଅଟକାଳିର ପ୍ରସ୍ତୁତି ଚାଲିଥିଲା ଆଉ ମୁଁ ନଡ଼ିଆକୁ ଅତି ସୁନ୍ଦର ଭାବେ କାଟି ଦେଇଥିଲି। ତାପରେ ମା ତାକୁ ସେଥିରେ ନେଇ ପକେଇଥିଲେ। ଅରୁଆ ଚୁନାରେ ଗୋଳା ହେଇଥିବା ପାଣିକୁ ନେଇ ସେଥିରେ ଢାଳି ଦେଇଥିଲେ। ତାପରେ ଦେଖନ୍ତୁ ମୁଁ ବୁଢ଼ୀ ସାଙ୍ଗେ ବରା ତରକାରୀକୁ ନେଇ ମୋ ପେଟ ଟିକେ ପୂଜା କରିଦେଇଥିଲି। ଆଜିର ପ୍ରସ୍ତୁତି ତ ସବୁ ଚୁଲିରେ ହେଇଥିଲା। ତାପରେ ମଣ୍ଡା ପାଇଁ ପୁରର ପ୍ରସ୍ତୁତି ହେଇଯାଇଥିଲା। ସେସବୁକୁ ନେଇ ମଣ୍ଡା ପିଠା ତିଆରି ଚାଲିଥିଲା। ଦେଖନ୍ତୁ କେତେ ସୁନ୍ଦରରେ ମଣ୍ଡା ପିଠା ହେଇଥିଲା। ସବୁ ସରିଲା ପରେ ଆଜି ବୋରୁ ଥିଲା ସାମ୍ବର ଦଶମୀ ଓଷା, ଯେଉଁଠିକି ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ ଆଉ ଆମେ ସମସ୍ତେ ପୂଜା କରୁଥିଲୁ। ତାପରେ ସେଠି ପିଠା, କ୍ଷୀରି, ପୁରୀ ପୂଜା ହେଇଥିଲା ଆଉ ଗୋଟେ ବେଲାରେ ଥିଲା ହଳଦୀ ପାଣି, ଯେଉଁଟାରେ କି ସୂର୍ଯ୍ୟ ଦେବତାଙ୍କୁ ଦେଖାଯାଏ, ଦେଖିପାରୁଥିବେ। ତାପରେ ବୋଉ ପୂଜା କରିଥିଲେ ଗୋଟେ ବ୍ରତ, ଯେଉଁଟାକି ଆଣି ମୁଁ ମୋ ନିଜ ହାତରେ ବାନ୍ଧି ଦେଇଥିଲି। ପୂଜା ହେଇଥିବା ଭୋଗକୁ ଆମେ ନେଇ ଛୋଟ ପିଲାମାନଙ୍କୁ ବାଣ୍ଟି ଦେଇଥିଲୁ ଆଉ ତାପରେ ମୁଁ ଖାଇବା ପାଇଁ ବାଢ଼ିଥିଲି। ଦେଖିପାରୁଥିବେ ଭାତ, ଡାଲି, ତରକାରୀ, ଖଟା, ଅଟକାଳି ଆଉ ତା ସାଙ୍ଗକୁ ମଣ୍ଡା ପିଠା। ବହୁତ ଖୁସିରେ ଖାଇଲି। ଆଜିର ସବୁ ଚୁନା ଗୁଡ଼ିକ ତ ଏଇ ଢେଙ୍କିରେ ହିଁ କୁଟା ହେଇଥିଲା। ଏଇ ଢେଙ୍କି କାହା କାହା ଘରେ ଅଛି ଆଉ ଛୁଆବେଳେ ଏଇଥିରେ କେଉଁମାନେ ଖେଳିଥିଲେ, ସେମାନେ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଏସବୁ ପରେ ମୁଁ ବାହାରି ଯାଇଥିଲି ଆଜି ଭୁବନେଶ୍ୱର। ସୋ ଦେଖନ୍ତୁ, ମୁଁ ବର୍ତ୍ତମାନ ଟ୍ରେନରେ ଅଛି। ତାପରେ ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଭୁବନେଶ୍ୱରରେ। ସୋ ଦେଖନ୍ତୁ, ଭୁବନେଶ୍ୱର ଯେମିତି ଲାଗୁଥିଲା ଗୋଟେ ଲାଇଟ୍ ସହର। ପୁରା ଯୁଆଡ଼େ ଦେଖିବେ ସବୁଆଡ଼େ ଲାଇଟ୍ ଆଉ ଲାଇଟ୍ ହିଁ ଭରା ହେଇଥିଲା ଆଉ ବହୁତ ହି ବହୁତ ହି ସୁନ୍ଦର ଲାଗୁଥିଲା। ଫାଇନାଲି ମୁଁ ଆସି ମୋ ହଷ୍ଟେଲରେ ପହଞ୍ଚି ଯାଇଥିଲି। ଆଉ ଦେଖନ୍ତୁ ଘରୁ ଆଜି କ'ଣ କ'ଣ ସବୁ ମୋ ପାଇଁ ଆସିଥିଲା। ନା ନା, ମୁଁ ହିଁ ଆଣିଥିଲି। ମୋତେ ଲାଗୁଥିଲା ଯେମିତି ମୋ ମା ପୁରା ମୋତେ ଶାଶୁଘରେ ଛାଡ଼ି ଦେଇଛି। ଦେଖୁନାହାନ୍ତି କେତେ ସାରା ପରିବା। ସବୁ ଭିତରେ ବି ଥକି ଯାଇଥିଲି। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ପରିବା, ସ୍ପେସିଆଲି ତା ସହିତ ମଣ୍ଡା ଅଟକାଳି ଥିଲା। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ thank you.